Hello everyone, welcome to my channel SP Study. ଦେଖ, ଓଟିଇଟି ପାଇଁ ବିଧାନସଭା ଉଠୁଛି ପଡ଼ୁଛି। କ'ଣ ଓଟିଇଟିରେ ଓଟିଇଟି ଏକ୍ଜାମ୍, କ'ଣ ଓଟିଇଟି ଏକ୍ଜାମ୍ ଆମ ଯେଉଁଦିନ ଓଟିଇଟି ଏକ୍ଜାମ୍ ହେଇଥିଲା, ସେଇଦିନ ବର୍ଷା ହୋଇଥିଲା ଏବଂ ବହୁ ପିଲା କ'ଣ କରୁଥିଲେ, ବର୍ଷା ଯୋଗୁଁ କୋଶ୍ଚିନ୍ ଠିକ୍ ଭାବରେ ପଢ଼ିପାରିନାହାନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ପିଲାଙ୍କର ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନେକ ପିଲା ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ବିଧାନସଭାରେ ସେହି ଅସୁବିଧାର ସମ୍ମୁଖୀନ ପାଇଁ, ଯେଉଁ ଅସୁବିଧା ର ସାମ୍ନା କରିଥିଲେ ପିଲାମାନେ, ତ ସେହି ଅସୁବିଧାର ସମାଧାନ ପାଇଁ କ'ଣ ନିଷ୍ପତ୍ତି ନିଆଯିବ, ତାହା ବିଧାନସଭାରେ ଆଲୋଚନା କରାଯାଉଛି। ଏବଂ ଦେଖ, ଆଉ କ'ଣ, ଆଉ ଆମର ପିଲାମାନେ ବି ସମସ୍ତେ କ'ଣ ନିଜର ହକ୍ ଲଢ଼େଇ ପାଇଁ ସମସ୍ତେ 3 ସେପ୍ଟେମ୍ବର, କେତେ? 3 ସେପ୍ଟେମ୍ବର, ଅର୍ଥାତ୍ କାଲି। ହଁ, କ'ଣ କାଲି 3 ସେପ୍ଟେମ୍ବର ବିଏସ୍ଇ କଟକ ଓଟିଇଟି ପରୀକ୍ଷାର୍ଥୀମାନେ କ'ଣ କରିବେ? ଧାରଣା ଦେବେ, ତ ଷ୍ଟ୍ରାଇକ୍ କରିବେ। ତ ପିଲାମାନଙ୍କୁ ସମସ୍ତ ଅନୁରୋଧ ଯେ ସମସ୍ତେ କ'ଣ ମିଳିମିଶି କରି ଷ୍ଟ୍ରାଇକ୍ କର କିମ୍ବା ଯେକୌଣସି କାମ କରୁଛ, ସମସ୍ତେ ଏକାଠି ହେଇକରି କର, ସଫଳ ନିଶ୍ଚୟ ମିଳିବ। ତ ପିଲାମାନେ ସମସ୍ତେ ଧାରଣା କାଲି ଦେବେ। କାଲି 3 ସେପ୍ଟେମ୍ବର କଟକରେ ଯେଉଁମାନେ ବି, ଯେଉଁମାନେ କ'ଣ, ସମସ୍ତେ କଟକକୁ ପହଞ୍ଚିବାକୁ ଚେଷ୍ଟା କର ଏବଂ କଟକରେ ସମସ୍ତେ ମିଳିମିଶି ଧାରଣା ଦିଅ ବା ମିଳିମିଶି କିଛି ଗୋଟେ ନିଷ୍ପତ୍ତି କର, ଯଦ୍ୱାରା ବୋର୍ଡ଼ ପକ୍ଷ ଯାହା କିଛି ଗୋଟେ ଭଲ ନିଷ୍ପତ୍ତି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ନେବେ। ତ ଏହି ଭିଡ଼ିଓକୁ ପିଲାମାନେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବହୁତ ଭାଇରାଲ୍ କର, ଯଦ୍ୱାରା ପିଲାମାନେ ସମସ୍ତେ ଏକାଠି ମିଳିମିଶି ନିଜର ହକର ଲଢ଼େଇ କରିପାରିବେ। ତ ପିଲାମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଓଟିଇଟି ଏବଂ ସମସ୍ତ ଟିଚିଂ ଇନଫର୍ମେସନ୍ ଶୀଘ୍ର ଆପଣମାନଙ୍କ ନିକଟକୁ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓକୁ ବହୁଳ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦ୍ୱାରା ସମସ୍ତଙ୍କ ନିକଟକୁ ଏହି ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ କ'ଣ କରିବେ, କାଲି ନିଜର ହକ୍ ପାଇଁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ବୋର୍ଡ଼ ଅଫିସକୁ ଯାଇ ନିଜର ମତ ଦେଇପାରିବେ। ଓକେ ପିଲାମାନେ, ଠିକ୍ ଅଛି, ଧନ୍ୟବାଦ। ପୁଣି ଦେଖାହେବ କ'ଣ କାଲି, କାଲିର ଷ୍ଟ୍ରାଇକ୍ର ନ୍ୟୁଜ୍କୁ ନେଇକରି ପୁଣି ଦେଖାହେବ। ଓକେ, ଧନ୍ୟବାଦ।